नमस्कार आज प्राइम डिबेट को आपको स्वागत करवागतिका अठर नुहे एक झीवों बह बयस एक वर्ष पूर्व झीवों मिलने बहुत अनुमति ए संपर्कित प्रस्ताव को केन्द्र कैबिनेट मंजूरी प्रदान करम और जाति निर्विशेष देशर सबु झीवों पर नियम लागू हो बाल्य बह निषेध आईन 2006 खूब शीघ्र संशोधन हो स्वतंत्र बह आईन और हिंदू बह आईन संशोधन करने को स्थिर कर केन्द्र सरकार यह आज प्राइम डिबेट अठर नुहे एक आज आम एक गुरुत्वपूर्ण प्रसंग आलोचना करवा अठर नुहे एक नीति आयोग द्वारा गठित टास्कफोर्स मातृत्वर उचित बयस मातृ मृत्युहार ह्रास पोषक तत्व स्तर में उन्नति आदि समस्या अनुधान करने झीवं बह योग्य बयस अति कम्रे एक वर्ष करने को प्रस्ताव देता है। टास्कफोर्स मुख्य जी रही जया जेटली सामिल थे शिशु रोग विशेषज्ञ भिके पल। बड़ कथा हो प्रथम शिशु जन्म करने झील मान सर्वनिम्न बयस एक वर्ष होगा उचित बोली टास्कफोर्स व्यतीत बहार विलंब हेले आर्थिक परिवार सामाजिक महिला और शिशु स्वास्थ्य उपर भल प्रभाव पड़े टास्कफोर्स से झील मान बह बयस वृद्धि संक्रांत 2020 अगस्त 15 में स्वाधीनता दिवस अवसर में लालकिले सूचना देते प्रधानमंत्री नरेन्द्र मोदी वर्तमान समय ये एक भल पदक्षेप किंतु निश्चित भाव प्रसंग में अधिक आलोचना करवा आलोचना करने को वर्तमान मोस्त जोड़ी होती डॉक्टर सेवा महापात्र अच्छा पूर्वतन स्वास्थ्य निर्देशिका और मोस्त अच्छा समाजसेवी नम्रता चढ़ा आप उभय स्वागत कर आलोचना को। नम्रता मैडम समाजसेवी भाव में निश्चित भाव आलोचना आरंभ करने को चाहिए बदल झीवों बह बयस नियम एक वर्ष पूर्व झीवं बह मना आप कि देखुं कहीं बह बयस पर केन्द्र कैबिनेट मंजूरी ना देखु एटा गोटे मु सकारात्मक दृष्टि देखुची जेहेतु गत वर्ष आम माननीय प्रधानमंत्री एटा लालकिलार अभिभाषण एटा आह्वान देते जन जे गोटे प्रस्ताव देते जे झील मान जो न्यूनतम बयस बह समय हवा दरकार से 18 नए 21 आर पर आम सेवा अपात बसी स्वास्थ्य विषय से भल तो आई कही पारे नहीं किंतु मु आउ गोटे दिग विषय कहूँ से कैरियर झील मैंने जितेबाला पाठ पढ़ुं पाठ पढ़ा समय 18 वर्ष बयस जब म्यारेज कर दि जाए जोटा हो 18 वर्ष कम्रे भी 16-17 वर्ष भी हो 18 वर्ष लिगेलाइज जदि कर दि जाऊला से समय देखा पाथिल झील मैंने आईदर से मैंने प्लस टू पास होते कि ग्रेजुएसन फर्स्ट इयर कि सेकेंड इयर में ताठू अधिक पाठ पढ़ी नथिले एवं ग्रेजुएसन पूर्व क्यारिटा समाप्त हो जाऊला म्यारेज करापर निश्चित से मैंने गर्भधारण करेंगे शिशु जन्म करेंगे और जो जीवन रो जो आशा स्वप्न एवं दक्षतामूलक जो ट्रेनिंग नबार जिनस निजक केमती समाज में सम्मान सह बची पारे कम करिकी से जिन सब बंद हो जाऊला तो गोटे क्यारिययर दृष्टि हो गोटे मैच्योरीटी दृष्टि हो आर गोटे जितेबड़े आम सामानतार कथा कहूचे निश्चित तो महिला मानक भितर जो क्रोमोसोम रही बुझा शक्ति गोटे जिनस को जो मैच्योरीटी से हैंडल करती से पुओ मान से अधिक जल्दी से प्राप्त हो जाती 18 और पुओ मान 21 था कि व्वेन वी आर टकिंग अबाउट द राइट टू इक्वालिटी सामानतार कथा कहूचो तो समता दिगरे यहाँ गोटे प्रथम पहाच प्रथम आम गोटे ऊपर को उठीचु जो पुओ एवं झीवं उभयर बहार बयस 21 रखा जा द्वितीय कथा है क्यारिययर पर सुविधा पाए एटलिस्ट आओ तीन वर्ष अधिक पाइले मुटा कहूनी जो सब झील मैंने 18 वर्ष बह होते एवं 30 वर्ष म्यारेज होती कौ जगार 15 वर्ष बह होती तो आमको यहाँ देखा पड़ा भारत जमी बहु धर्मर लोक अच्छा बहु जाति अच्छा बहु चलणी एवं प्रचलनी को लेकिन बहुत विभिन्न गोष्ठी लोक मैंने अच्छा तांकर सब गोटे रही देली नारी हेली पारी बोली जे झीव मन को बोझ हिसाब से देखती केते जनो भावती आमे गौरी दान करिबा कम बयस रे झीव को आमे माने विवाह करैबटा होची पुण्यर काम तो ए प्रकार चिंताधारा भितरे भारत परी देश रे ए प्रकार गोटे क्रांतिकारी गोटे पदक्षेप नबा एटा निश्चित स्वागत योग्य आमको समस्त को एटा को मिसिकी सफल करबा को पड़िबो
निश्चित भाव में आपन कहउछन्ति करियर कथा मते आसुछि एवं जियो माने जेते बले 21 वर्ष रे बाहा घरबे समान कोटे मैच्योरिटी आ समान क भीतर आसीबो सबे मैडम आपन कि भले देखुछन्ति एवं निश्चित भाव रे स्वागत करिवे ना नाही यानी कि 18 नहे 21 रहबो जियो मानकर बाहा घर अब बड कथा आसुछि जेते बले जियो मानक कुपोषण को नै हम आलोचना करूछि कुपोषण रु रक्षा करबा को हेले निहाती आवश्यकता थिला कि भले निष्पत्ति आपण मते पचारचोंदी कि सरतिके आज्ञा मैडम सबे मैडम आपण को प्रश्न हेलो सबे मैडम आपण को प्रश्न रखु छी हां देखंतु हां मु जानिली देखंतु आपण वारी भलो जिंसटे रखि चोंदी आजि गवर्नमेंट जोटा हमर करि चोंदी 18 वर्ष रु 21 वर्ष को जीव मान को विवाह वयस वृद्धि कर चोंदी भाबु जोटे भलो पदक्षेप नै चोंदी काहे कि ना आमर देश आम जमी अग्रगति हो चली टेक्नोलोजी आमर शिक्षागत योग्यता सब गुड़ाक आम बढ़े बढ़े चलीचे तेनाली अपॉर्चुनिटी गुड़ाक सब पुओ पाने झील पाने पाईपे प्रकृत जदि देखा तेणु आम झील पाने सब गोटे घरे बाप माँ धारणा रोचे जो बयस है तो झील को आगे बहुत करदेव तेणु शिक्षा उपर सी विशेष भाग जोर दे पार ना जदिओ झील मैंने भारी टैलेंटेड से इच्छा करें शिक्षागत योग्यता हासिल करूँ और आम हाथ में मध्य दी पैसा आम रोजगार करूँ तेनाली जो आर्थिक स्वाधीनता से अधिक स्वावलम्बनशीलता रोचे से मैंने हरई बसुँच यहाँ गोटे हूँ गोटे दिग मु कहूँ किंतु ता मैंने नुह जो अधिकार गुड़िक अच्छी झील पे जानु ना जदि आम शिक्षागत योग्यताटा अधिक करवा ताहले पिला मानकर बयस जदि आम 21 वर्ष को रखिले से निश्चित भाव में किसी विद्या ग्रेजुएशन टा पास कर सारे तापर को पाठ पढ़ु ये ग्रेजुएशन पर एलिजिबल हे के चाकरी पाइबापी किसी लोन गवर्नमेंट दे पार ये सब दिग अच्छी मुझे बर्तमान आसूम स्वास्थ्यगत समस्या को आसूँ झील मानक जो स्वास्थ्यगत समस्या आम 18 वर्ष बेल को तो आम जानूचे एडोलेसेंस सत चेष्टा 20-25 वर्ष होगा आम चेष्टा करी गवर्नमेंट ऑफ इंडिया गवर्नमेंट ऑफ ओडिया समस्त चेष्टा करी से रक्तहीनता न्यूट्रिशन यटा सब अवहेलित ही रोचे आमर बर्तमान मैंने रक्तहीनत मोर देन 60% से प्रपीड़ित रोचर बाहाघर पर निश्चय गोटे सतान से जन्म करें आहरी ड्रपडाउन हो जोड़िया जिनस स्वास्थ्यगत कारण देखा गोटे हूँ न्यूट्रिशनल स्टेटस आउ गोटे हूँ रक्तहीनता ये दुईटा को जदि आम लक्ष्य रखा जहाँ आमर नरेन्द्र मोदी प्रधानमंत्री तापर जोर देखते जे मानकर बयस बढ़ेदेवा गोटे सोशल इंडिपेंडेंस आसो गोटे पर्सनाल इंडिपेंडेंस आसो गोटे स्वाधीनता आत्मनिर्भरशीलता आसो तेणु से नीति आयोग को कहले आम धूमकिरी एम बढ़ेवानी कहना बहुत वर्ष पर आम 18 वर्ष करते पाखापाखि 13 वर्ष 14 वर्ष हो गला आम 18 वर्ष को आम यू करे कारण चाइल्ड म्यारेज आक्ट जोटा 2006 विधिवत भाव में प्रचलन कले कि आज पर्यटन देखाला जे चाइल्ड म्यारेज भारत वर्ष गला NFS 5 से सर्भे आसी 27-23% को आम आसीचे यहाँ भारी मेगर आम सीना भारत वर्ष देखने 27-23% किमी जदि गोटे गोटे इंडिविजुआल राज्य को देखा आपण राज्य राजस्थान को जी एटा बहुत उपर रही शिक्षागत योग्यता है कि जो बाहा चाइल्ड म्यारेजा बहुत कम मान बहुत बेसी आमर ओडिशा रे मध्ये आमर यूनिसेफ गोटे स्टडी करथिला 3-4 वर्ष तले सेटा 37 आसीथिला किंतु एबे एटा टिके कमी जाइछि अवश्य किंतु 30-25 भितर रहिछि आमे जदि देखिबा जे एते आमे पाठ पढ़लेनी एडवांस हेलेनी आमर आउ शीघ्र चाइल्ड म्यारेज होउनी किंतु केते उडी आमर ट्राइबल एरिया सब रहिछि आमर 108 टा ट्राइबल ब्लॉक रहिछि आपण सेठिया जे देखिबे जे सेमानकर मध्ये चाइल्ड म्यारेजटा बहुत अतिरिक्त परिमाण में रोचे आम जी पिला 18 वर्ष मनकर बाहा कले मो पाखु गायनोकोलोजिस्ट सब जो रोगी आसने जाणीगले सरकार यही प्रकार गोटे आईन प्रणय कर विभाग पर बयस पचारे से दीजकर मुह को चहाँ चह कहते 17 वर्ष जदि से
18 ବର୍ଷ ଯଦିଓ ସେମାନେ 17 ବର୍ଷ କିମ୍ବା ତା ତଳୁ ବିଭାଗର କରିଛନ୍ତି ରେଜିଷ୍ଟ୍ରେସନ ସିଷ୍ଟମ ଆମର ଯେଉଁଟା ହେଉଛି ବାର୍ଥ ରେଜିଷ୍ଟ୍ରେସନ ସିଷ୍ଟମଟା ଏ ପର୍ଯ୍ୟନ୍ତ ଶୃଙ୍ଖଳିତ ହୋଇପାରିନାହିଁ ପୁରପଲ୍ଲୀରେ ତେଣୁ ତାକୁ ମଧ୍ୟ ଆମେ ଶୃଙ୍ଖଳିତ କରିବା ଆବଶ୍ୟକତା ପଡୁଛି ଅନେକ ଜ୍ୱଳନ୍ତ ଉଦାହରଣ ମଧ୍ୟ ରହିଛି ନବରନ୍ତ ମ୍ୟାଡାମ ଆପଣ ଦେଖନ୍ତୁ ଯେଉଁ 18 ବର୍ଷ ନିୟମ ଅଛି କିନ୍ତୁ ଆପଣ ଦେଖନ୍ତୁ ତାଠାରୁ ମଧ୍ୟ କମ୍ ବୟସର ଝିଅମାନଙ୍କୁ କିଭଳି ଭାବରେ ବିବାହ କରି ଦିଆଯାଉଛି ଏବଂ କାଁ ଭାଁ ମାମଲା ସାମ୍ନାକୁ ଆସୁଛି ଯେତେବେଳେ ସାମାଜିକ ସଂଗଠନ ଆଖି ସାମ୍ନାରେ ପଡୁଛି କିମ୍ବା କୌଣସି ସଚେତନ ନାଗରିକଙ୍କ ଆଖି ସାମ୍ନାରେ ପଡୁଛି ସେତେବେଳେ ଏଭଳି ମାମଲା ସାମ୍ନାକୁ ଆସୁଛି କିନ୍ତୁ ଏଇ ଆଇନଟା 21 ବର୍ଷରେ ଝିଅମାନେ ବିବାହ କରିବେ ଦେଶର କୋଣ ଅନୁକୋଣରେ କିଭଳି ଭାବରେ ଲାଗୁ କରାଯିବ ତାକୁ ନେଇକି ଗୋଟେ ବଡ କ୍ୱେଶ୍ଚିନ୍ ଉଠୁଛି ନମ୍ରତା ମ୍ୟାଡାମ ନିଶ୍ଚିତ ଦେଖନ୍ତୁ ଆପଣ ପ୍ରଥମ କଥା ଭାବନ୍ତୁ ଯେ ଏଇଟା ଗୋଟେ ପ୍ରଥମରେ ଭଲ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଆମେ ତାକୁ ସ୍ୱାଗତ କରିବା ଦ୍ୱିତୀୟ କଥା ହେଉଛି ତାର ଫଳାଫଳଟା ଆମେ ଆଜି ପାଇବାନି ଆପଣ ଭାବୁଛନ୍ତି ଯେ ଆଜି ଏଇଟା ଗୋଟେ ଅନୁମୋଦନ କରିଦେଲେ ନୀତି ଆୟୋଗ ତାର ପ୍ରସ୍ତାବ ଦେଇକି ତାପରେ କ୍ୟାବିନେଟ୍ ମିନିଷ୍ଟ୍ରି ତାକୁ ଅନୁମୋଦନ କରିଛନ୍ତି 21 ବର୍ଷରୁ ସେଇଟା ତାର ଫଳାଫଳ ଆମେ ଯୋଉ 2021 ମସିହା ଡିସେମ୍ବରରେ ହେଲା ଆମେ 22ରେ ପାଇଯିବା ଏଇଟା ବୋଧେ ଆମେ 10-15 ବର୍ଷ ପରେ ପାଇବ ଆମର ଯୋଉ ନେକ୍ସଟ ଜେନେରେସନ ଆଗାମୀ ପିଢ଼ି ତାର ସୁଲାଭଟା ପାଇପାରିବ ଦେଖନ୍ତୁ କେମିତି ଗୋଟେ ଝିଅଟି ଯେତେବେଳେ ଦେଖିବେ ତାର ଭିତରେ କିନ୍ତୁ ସରକାରକୁ ବହୁତ ଗୁଡ଼େ କାମ କରିବାକୁ ପଡିବ ଯାହାକୁ ଆମେ କହୁଛୁ ହୋମୱାର୍କ ଏଇଟା ମୁଁ ଭାବୁଛି ଟିକେ ଶୀଘ୍ର ସେମାନେ ଲାଗୁ କରିଦେଲେ ତାର ପୂର୍ବରୁ ଯଦି କିଛିଟା ହୋମୱାର୍କ କରିଥାନ୍ତେ ଗୋଟେ ସବୁ କେନ୍ଦ୍ରୀୟ ସରକାର ଏବଂ ତରଫରୁ ଏବଂ ରାଜ୍ୟ ସରକାରକୁ ସବୁ ନୋଟିସ ଜାରି କରିଥାନ୍ତେ ଏବଂ ସେଇ ଜାଗାରେ ଯୋଉଟା ହେଇଛି ଆମର କମ୍ପଲସରୀ ରେଜିଷ୍ଟ୍ରେସନ ଅଫ୍ ବର୍ଥ ରେଜିଷ୍ଟ୍ରେସନ ଆମର ଜନ୍ମ ପଞ୍ଜୀକରଣକୁ ମ୍ୟାଣ୍ଡେଟେରୀ କରାଦେଇଯାଇଥାନ୍ତା ଯେ କରାହଉଛି ସେଟା ଅଛି ଆଇନରେ କିନ୍ତୁ ପୁରପଲ୍ଲୀରେ ସେଟା ପୁରା କିପରି ଭାବରେ ସେଟା ସୁଚାରୁ ରୂପରେ ଯିବ ଆର୍ ଗୋଟେ ହେଉଛି ମ୍ୟାରେଜ୍ ରେଜିଷ୍ଟ୍ରେସନ ଆମର ମ୍ୟାରେଜ୍ ରେଜିଷ୍ଟ୍ରେସନ ଆଜି ପର୍ଯ୍ୟନ୍ତ ସେଟା ମ୍ୟାଣ୍ଡେଟେରୀ ହେଇନି କୋଉ ପିଲା ଏମଏନସିରେ ବାହାରକୁ ଚାକିରିକୁ ଯିବ ସେମାନେ ସେ ସମୟ କୋର୍ଟରେ ଯାଇକି ରେଜିଷ୍ଟ୍ରେସନ କରୁଛନ୍ତି ନହେଲେ ଘରଠୁ ପଳେଇକି ଯୋଉ ପିଲାମାନେ ବାହା ହଉଛନ୍ତି ଲୁଚିକି ନହେଲେ କୋଉ ଜାଗାରେ ମ୍ୟାରେଜର ଲିଗାଲ ଡକ୍ୟୁମେଣ୍ଟ ପାଇ ସେମାନେ ଲିଗାଲ ହିସାବରେ ଦେଖୁଛନ୍ତି କିନ୍ତୁ ଯୋଉ ସମୟ ବର୍ଥ ରେଜିଷ୍ଟ୍ରେସନ ମ୍ୟାରେଜ ରେଜିଷ୍ଟ୍ରେସନ ଏଇ ଦୁଇଟା ଜିନିଷ ମ୍ୟାଣ୍ଡେଟେରୀ ହେଇଯିବ କେବଳ ମାତ୍ର ହିନ୍ଦୁ ଆକ୍ଟ ପାଇଁ ନୁହେଁ ହିନ୍ଦୁ ମ୍ୟାରେଜ ଆକ୍ଟ ପାଇଁ ନୁହଁ ଏଇଟା ସବୁଠୁ ଭଲ ଲାଗିଲା ଯେ ଏଇଟା କେବଳ ମାତ୍ର ଗୋଟେ ଧର୍ମ ଗୋଟେ ଜାତି ପାଇଁ ହେଇନି ଏଇଟା ୟୁନିଫର୍ମ ସିଭିଲ କୋଡ୍ରୁ ଯେତେବେଳେ ଆମେ କଥା କହୁଛୁ ସମସ୍ତଙ୍କର ସମାନ ଅଧିକାରକୁ ଯେତେବେଳେ ଆମେ ଆଣିବାକୁ ପରିସର ଭିତରେ ଚେଷ୍ଟା କରୁଛୁ ତାର ଭିତରେ ଏଇଟା ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ଯେହେତୁ ଏଠି ଆମେ ଦେଖିଛୁ ଅଲଗା ଧର୍ମରେ ବି ହିନ୍ଦୁ ଧର୍ମରେ ବି ତ ଝିଅମାନେ ସେ ଆଦିବାସୀ ଅଞ୍ଚଳର ହୁଅନ୍ତୁ ଗୋଟେ ଶିକ୍ଷିତ ପରିବାର ହୁଅନ୍ତୁ କିମ୍ବା ବସ୍ତି ଏରିଆରେ 15-16 ବର୍ଷ ରେଜିଷ୍ଟର ହଉ ନ ହଉ ପୁଲିସକୁ ଡାକନ୍ତୁ ଚାଇଲ୍ଡ ଲାଇନକୁ ଫୋନ କରନ୍ତୁ କିନ୍ତୁ ମ୍ୟାରେଜ ଚାଲିଛି ଅନ୍ୟ ଧର୍ମରେ ବି ଇସଲାମରେ ବି ଦେଖନ୍ତୁ ମୋଟା ମ୍ୟାରେଜ ଗୋଟେ ସିଷ୍ଟମ ଅଛି ଯୋଉଠି କମ୍ ବୟସର ଝିଅମାନଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ମ୍ୟାଡାମ ଦେଶର ସବୁ ଝିଅଙ୍କ ପାଇଁ ଏହି ନିୟମ ଲାଗୁ ହେବ ଏବଂ ଗତବର୍ଷ ସ୍ୱାଧୀନତା ଦିବସ ଭାଷଣ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଝିଅ ଏବଂ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସରକାର ସବୁବେଳେ ଯତ୍ନବାନ ଅଛନ୍ତି ଝିଅମାନଙ୍କ ଅପପୃଷ୍ଟିରୁ ରକ୍ଷା କରିବାକୁ ହେଲେ ସେମାନଙ୍କ ବିବାହ ଠିକ୍ ବୟସରେ ହେବା ଦରକାର ତ ନିଶ୍ଚିତ ଭାବରେ ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା ଖୁବ୍ ଶୀଘ୍ର ଫେରିବା ଛୋଟ ବ୍ରେକ୍ ସ୍ୱାଗତ ସେବା ମ୍ୟାଡାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଆପଣ ଯୋଉ କଥା କହୁଥିଲେ କି ଝିଅମାନଙ୍କୁ କୁପୋଷଣରୁ ରକ୍ଷା କରିବାକୁ ହେଲେ ସେମାନଙ୍କର ବିବାହ ଠିକ୍ ସମୟରେ ହେବା ଆବଶ୍ୟକ ବଡ କଥା ହେଉଛି କି ଯେଉଁମାନେ ଏବେ ବି ସଚେତନ ନୁହନ୍ତି ଶିକ୍ଷା ଯେଉଁଠାରେ କି କମ୍ ଆର୍ଥିକ ଏବଂ ପାରିବାରିକ ଦୁଃସ୍ଥିତି ରହିଛି ସେମାନେ ସବୁବେଳେ ଚାହାନ୍ତି କି କିଭଳି ଭାବରେ ବୋଝ ଝିଅକୁ ଗୋଟେ ବୋଝ ଭାବନ୍ତି ମୁଣ୍ଡରୁ କିଭଳି ଭାବରେ ଜଲ୍ଦି ଖସିବ ସେ ନେଇ ମଧ୍ୟ ଚିନ୍ତା କରନ୍ତି ଆଇନ କ'ଣ ସେମାନେ ବୁଝନ୍ତି ନାହିଁ ସେ କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ ହେବ ତାହା ଗୋଟେ ବଡ କ୍ୱେଶ୍ଚିନ୍ କିନ୍ତୁ ମୁଁ ବୁଝିବାକୁ ଚାହିଁବୁ କି ଯେହେତୁ 18 ବର୍ଷ କିମ୍ବା ତାଠାରୁ ଯଦି ଗୋଟେ ଝିଅ ଗର୍ଭଧାରଣ କରୁଛି କ'ଣ ସମସ୍ୟା ରହିଥାଏ କାହିଁକିନା ଆପଣ ଅନେକ ଗୁଡ଼ିଏ କେସ୍ ମଧ୍ୟ ଦେଖିଛନ୍ତି ଏବଂ ଯେତେବେଳେ 21 ବର୍ଷ ହେବାକୁ ଯାଉଛି ତ ନିଶ୍ଚିତ ଭାବରେ କ'ଣ ସୁଫଳ ମିଳିବ ଯେଉଁଥିରେ ସେମାନେ ସଚେତନ ଥିଲେ ମଧ୍ୟ ତାଙ୍କର ପରିବାରବର୍ଗ ସଚେତନ ନଥାନ୍ତି ଗୋଟିଏ ଛୁଆ ପରେ ପରେ ମଧ୍ୟ ବାରମ୍ବାର ସେମାନଙ୍କର ଗର୍ଭଧାରଣ ହୋଇଥାଏ ତେଣୁ ସେମାନେ ନିଜର କଥାଟାକୁ ଜାହିର କରିପାରନ୍ତିନି ଭାରି ନିମ୍ନ ସ୍ତରରେ ରହିକି ଥାନ୍ତି ଯଦି ଆମେ ତାଙ୍କୁ 21 ବର୍ଷ ବିଭାଗର କରାଇବା ତାହେଲେ ପିଲାମାନଙ୍କର ବିଦ୍ୟା ଶିକ୍ଷା ମଧ୍ୟ ହୋଇଥିବ ସେମାନେ
ତାଙ୍କର ନିଜ ଗୋଡ଼ରେ ଠିଆ ହୋଇପାରୁଥିବେ, ତାଙ୍କର ଗୋଟେ ଆର୍ଥିକ ସ୍ୱଚ୍ଛତା ସ୍ୱତନ୍ତ୍ରତା ଗୋଟେ ଆସିଯାଇଥିବ, ତେଣୁ ସେମାନେ ଯଦି ବିବାହଘର କରି ଏ ପଦେ କଥା କହିଲେ ମଧ୍ୟ ସେ କଥାଟାକୁ ମାନ୍ୟରେ ତାଙ୍କର ପରିବାରବର୍ଗ ଗ୍ରହଣ କରିବେ। ଏଇଟା ହେଉଛି ଗୋଟିଏ କଥା ନୁହଁ, ଦ୍ୱିତୀୟରେ ଆଗରୁ ଯେଉଁ ପିଲାମାନେ ଜନ୍ମ ହେଉଥିଲେ ମାଆର ସଚେତନତା ଅଭାବ, ପରିବାରବର୍ଗଙ୍କର ସଚେତନତା ଅଭାବ, ତେଣୁ ପିଲାଟି ଯେଉଁ ଜନ୍ମ ହେଉଥିଲା ରୁଗ୍ଣ ହେଉଥିଲା, ତେଣୁ ଆମର ଯେଉଁ ଶିଶୁ ମୃତ୍ୟୁହାରଟା ଅଧିକ ଥିଲା ତା ସହିତ ମଧ୍ୟ ମାତୃ ମୃତ୍ୟୁହାର ଅଧିକ ରହୁଥିଲା। ଖାଲି ମଧ୍ୟ ମାତୃ ମୃତ୍ୟୁହାରକୁ ଆମେ ଯଦି କାଉଣ୍ଟ କରିବା ସେଇଟା ମଧ୍ୟ ଯଥେଷ୍ଟ ହେବନି। ଯଦି ଆମର ଗୋଟିଏ ମାଆ ମରିଯାଉଥିଲେ ଗର୍ଭଜନିତ କାରଣରୁ ତାହେଲେ 30 ଜଣ ମାଆଙ୍କର ମଧ୍ୟ ଡିସାବିଲିଟି ଆସିଯାଉଥିଲା, ଗର୍ଭଜନିତ ଡିସାବିଲିଟି ଆଉ ସ୍ୱାସ୍ଥ୍ୟଗତ ମଧ୍ୟ ସମସ୍ୟା ଆସୁଥିଲା। ତେଣୁ ଆମେ ଯଦି କହିବା ଯେ ମାଟର୍ନାଲ୍ ମୋର୍ଟାଲିଟିଟା ମାତୃ ମୃତ୍ୟୁହାରଟା ବର୍ତ୍ତମାନ କମୁଛି, କିନ୍ତୁ ସେଇଟା ଆପେକ୍ଷିକ ଭାବରେ କମି ପାରିନି ଏପର୍ଯ୍ୟନ୍ତ। ଏଇଟା ଚିନ୍ତା କରିଛନ୍ତି ସରକାର, ଏଇଟା ଚିନ୍ତା କରିଛନ୍ତି ମାତୃ ମୃତ୍ୟୁହାର ଶିଶୁ ମୃତ୍ୟୁହାରକୁ ଆମେ କମିବା ପାଇଁ। ଶିଶୁ ମୃତ୍ୟୁହାର କିଛିଟା କମିଯାଇଛି ଆମର, କିନ୍ତୁ ମାତୃ ମୃତ୍ୟୁହାରଟା ଯେତିକି ଆମର ନିର୍ଦ୍ଦିଷ୍ଟ ଭାବରେ ରହିଥିଲା ସେତିକି ଭାବରେ କମିପାରିନି। ଏଇଟା ହେଉଛି ଗୋଟିଏ କାରଣ ନୁହଁ, କାରଣ ନ କମୁଛି କାହିଁକି, ଏଇଟା ଗୋଟିଏ ବିବାହଘରର ବୟସ, ଗୋଟେ ସେମାନଙ୍କର ପ୍ରାଧାନ୍ୟ ରହୁନି ଏଇ ମାଆମାନଙ୍କର। ଏଇଟା କାରଣଟାକୁ ଖୋଜିବା ପାଇଁ ନୀତି ଆୟୋଗକୁ ମଧ୍ୟ ଇମ୍ପ୍ଲିମେଣ୍ଟ ଦିଆହେଲା, ସେମାନେ ଗୋଟେ ଅର୍ଗାନାଇଜ ତାଙ୍କର ଗୋଟେ ଟିମ୍ ପ୍ରସ୍ତୁତ କଲେ, ଯେଉଁଟାକି ଜେଟିଲ ଥିଲେ ସେ ଟିମ୍ ଲିଡର ଥିଲେ, ଆଉ ଜଣେ ଭିକେ ପାଉଲ ମଧ୍ୟ ରହିଥିଲେ, ଜଣେ ପେରିଆଟିକ୍ ଡକ୍ଟର ଜଣେ ରହିଥିଲେ, ଆଉ ଅନ୍ୟ ସବୁ ମେମ୍ବରମାନେ ଥିଲେ। ଏମାନେ ବିଭିନ୍ନ ସ୍ଥାନ ପରିଦର୍ଶନ କରିକି ଏହି ପ୍ରକାର ମାଆମାନଙ୍କୁ ଝିଅମାନଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ବିବାହର ବୟସ କେତେ ହେଲେ ସେମାନେ ଠିକ୍ ଭାବରେ ପରିଚାଳିତ ହୋଇପାରିବେ, ତାଙ୍କର କୌଣସି ପ୍ରକାର ଆତ୍ମ ଅଭିମାନ ରହିବନି, ଏସବୁ ବିଷୟରେ ତାଙ୍କୁ ବିଧିବଦ୍ଧ ଭାବରେ ଷ୍ଟଡି କରାଯାଇଥିଲା। ତାପରେ ଯେଉଁ ନିର୍ଯାସ ବାହାରିଲା ସେହି ଅନୁସାରେ ବର୍ତ୍ତମାନ ନୀତି ଆୟୋଗ କହିବା ଅନୁସାରେ ଏଇଟାକୁ ସରକାର ମଧ୍ୟ ଗ୍ରହଣ କରିଛନ୍ତି, ଯେଉଁଟା ଭାରି ଭଲ କଥା। ଏଇଟା ଅନ୍ୟ ଦେଶମାନଙ୍କରେ ମଧ୍ୟ ଏଇଟା ଗ୍ରହଣୀୟ ହୋଇଯାଉଛି, ଆମ ଦେଶ ଏଇଟା ପଛୁଆ ଥିଲା। ଆମେ ଯଦି ଧର୍ କିଣି 18 ନ କରି 21 ବର୍ଷ କରିଥାନ୍ତେ ହୁଏତ ବହୁତ ଅସୁବିଧାରେ ପଡ଼ିଥାନ୍ତେ, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଏଇଟା ସମସ୍ତଙ୍କ ମନ ଭିତରେ ଗୋଟେ ସଞ୍ଚାରିତ ହୋଇଗଲା 18, ବର୍ତ୍ତମାନ 21 ବର୍ଷ ହେଲେ ବହୁତ ଝିଅମାନେ ବହୁତ ଆନନ୍ଦରେ ମଧ୍ୟ ପାଠ ପଢ଼ିପାରିବେ। ଏଇଟା ଖାଲି ଶିକ୍ଷାଗତ ଯୋଗ୍ୟତା ତାଙ୍କର ବଢ଼େଇବନି, ଏଇଟା ଆର୍ଥିକ ସମସ୍ୟାକୁ ମଧ୍ୟ ତାଙ୍କର ସମାଧାନ କରିବ। ତା ସହିତ ସେମାନେ ଯେଉଁ ସନ୍ତାନ ପ୍ରସବ କରିବେ ସେମାନେ ମଧ୍ୟ ତାଙ୍କକୁ କେମିତି ଭାବରେ ରିୟର କରାଯିବ, ସେମାନେ କେମିତି ନ୍ୟୁଟ୍ରିସନାଲି ବେନିଫିଟ୍ ପାଇବେ, କେମିତି ତାଙ୍କର କୌଣସି ପ୍ରକାର ରକ୍ତହୀନତା ରହିବନି, ସେମାନେ ଭଲ ବିଦ୍ୟା ସାକ୍ଷା କରିପାରିବେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବନି, ଏଇଟା ମାଆମାନେ ବିଧିବଦ୍ଧ ଭାବରେ ତାକୁ ନିର୍ବାହ କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର ଯେଉଁ ପଲିଟିକାଲ ଜିନିଷଟା ମୁଁ କହୁଛି, ମାଆମାନଙ୍କୁ ଅପଶିକ୍ଷା ପାଇଛନ୍ତି ବୋଲି ତାଙ୍କୁ କୌଣସି ଦିଗରେ ଅଗ୍ରାଧିକାର ଦିଆହେଉନି, କିଏ MLA ପାଇଁ ଠିଆ ହେବ କି ସରପଞ୍ଚ ପାଇଁ ଠିଆ ହେବ ତାଙ୍କୁ ଅଗ୍ରାଧିକାର ଦିଆହେଉନି, ତାଙ୍କୁ ଠିଆ କରାଇକିରି ଡମି କରିକି ତାଙ୍କ ପଛରେ ତାଙ୍କ ସ୍ୱାମୀମାନେ ମଧ୍ୟ କାର୍ଯ୍ୟ ନିର୍ବାହ କରୁଛନ୍ତି, ଯେଉଁଟା ପାଇଁ ତାଙ୍କ ନିଜର ଡିସିସନଟାକୁ ସେମାନେ ମତବ୍ୟକ୍ତତା ସାବ୍ୟସ୍ତ କରିପାରୁନାହାନ୍ତି। ପିଲାମାନେ ଯଦି ଏମାନେ ଯଦି ଶିକ୍ଷାଗତ ଯୋଗ୍ୟତା ହାସଲ କରିବେ, ବୟସ ଅଧିକ ରହିବ, ତାହେଲେ ସେମାନେ ତାଙ୍କର ନିଜର ସ୍ତ୍ରୀ ଲୋକମାନଙ୍କର ମଧ୍ୟ ସମସ୍ୟା ଗୁଡ଼ିକୁ ସର୍ଫେସ୍କୁ ଆଣିପାରିବେ, ପାର୍ଲାମେଣ୍ଟକୁ ଆଣିପାରିବେ କି ଆସେମ୍ବ୍ଲିରେ ଆସି ସେମାନେ ଉପସ୍ଥାପନ କରିପାରିବେ। ଏଇଟା ଗୋଟେ ଟୋଟାଲ ଗୋଟେ ମାଆମାନଙ୍କ ପାଇଁ ଗୋଟେ ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ବେନିଫିଟ୍ ମଧ୍ୟ ହୋଇପାରିବ। ତେଣୁ ଆମର ବୟସଟା ସାଙ୍ଗରେ ମଧ୍ୟ ଯେଉଁଟା କହିଲେ ଆମର ନମ୍ରତା କହିଲେ ସମାନତା ଆସିଲା, ନମ୍ରତା ମ୍ୟାଡମ୍। ବଡ଼ କଥା ହେଉଛି କି ଆମେ ଏମିତି ଅନେକ ଗୁଡ଼ିଏ କେସ୍ ମଧ୍ୟ ଦେଖିଛେ, ବିଶେଷ କରି ଗ୍ରାମୀଣ ଅଞ୍ଚଳରେ ଗ୍ରାମାଞ୍ଚଳରେ ଅନେକ କେସ୍ ମଧ୍ୟ ଆସିଛି ଯେଉଁଠାରେ କି ଦେଖିବା କି ଯେଉଁ ସାମାଜିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ କି ଲୋଭର ବଶବର୍ତ୍ତୀ ହୋଇ ଝିଅର ପରିବାର ଲୋକ କିଭଳି ଭାବରେ ଝିଅର ଅନ୍ୟତ୍ର ବିବାହ କରାଇଦିଅନ୍ତି, ବୈବାହିକ ଜୀବନରେ ଝଡ଼ ସାମ୍ନାକୁ ଆସିଥାଏ, ପାରିବାରିକ ଜୀବନରେ ସେମାନେ ମ୍ୟାନେଜ୍ କରିପାରିନଥାନ୍ତି, ଶିଶୁ ମାତୃ ମୃତ୍ୟୁହାର ମଧ୍ୟ ସାମ୍ନାକୁ ଆସିଥାଏ, ଏମିତି ତମାମ ସମସ୍ୟା ଲାଗି ରହିଥାଏ। ଆଇନ ତ ଅଛି କିନ୍ତୁ ବାସ୍ତବରେ କେତେ ଦୂର ପାଳନ କରାଯାଉଛି, ଏ ନୂଆ ନିୟମ ମଧ୍ୟ ଆସିବ, ତ ବଡ଼ କଥା ହେଉଛି କି ଆମକୁ ଆପଣଙ୍କୁ ଲାଗୁନି ଏ ଦିଗରେ ଯେଉଁମାନେ ରହିଛନ୍ତି ସମାଜସେବୀ ସେମାନଙ୍କର ଗୋଟେ ଦାୟିତ୍ୱ ପଡ଼ିବ, ସରକାରଙ୍କର ଗୋଟେ ଦାୟିତ୍ୱ ନିଶ୍ଚିତ ଭାବରେ ରହୁଛି, ବ୍ୟାପକ ସଚେତନତା କରିବାକୁ ପଡ଼ିବ ବିଶେଷ କରିକି ଗ୍ରାମାଞ୍ଚଳରେ ଉପାନ୍ତ ଅଞ୍ଚଳରେ।
ନା ସବୁ ଅଞ୍ଚଳରେ ଏଇଟା ଆମର ଗୋଟେ ଭୁଲ ଧାରଣା ଥାଏ ଯେ ଗ୍ରାମାଞ୍ଚଳର ଲୋକମାନେ ଅଶିକ୍ଷିତ, ସେମାନଙ୍କର ସଚେତନତାର ଅଭାବ, ଶିକ୍ଷା ଆପଣ ସହରାଞ୍ଚଳରେ ବି ଦେଖନ୍ତୁ ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ବି ତାଙ୍କର କମ୍ ବୟସର ଝିଅମାନଙ୍କୁ ବିବାହ ଦେବା ପାଇଁ ପ୍ରସ୍ତୁତ ଯଦି ଗୋଟେ ପ୍ରସ୍ତାବ ଆସିବ, ଯେଉଁମାନେ ଟିକେ ଦାରିଦ୍ର ରେଖାରେ ତଳେ ଅଛନ୍ତି ତାଙ୍କର ତ କଥା ନ କହିଲେ ସରେ, ସେମାନେ କେବେ ବି ଝିଅକୁ ମାନେ ଚାହାନ୍ତିନି ଯେ ତାଙ୍କୁ ଘରେ ରଖିବ, ଯେହେତୁ ସମାଜରେ କ୍ରାଇମ୍ ବହୁତ ବଢି ଚାଲିଛି, ଝିଅ ଯଦି କୌଣସି ଯଦି ଭାବନ୍ତୁ ଗୋଟେ ଅପରାଧର ଶିକାର ହେବ କିମ୍ବା ଝିଅ ଗୋଟେ କୋଉ ଜାତିର ଝିଅ ଗୋଟେ ଅଲଗା ପୁଅର ଜାତିର ପୁଅ ସତ୍ର ଯଦି ପଳେଇବ ସେଟା ସମାଜକୁ ଖରାପ ନାମ ଦେବ, ଏଇଟା ବି ଗୋଟେ ଡର ଥାଏ ଯେ ଆମର ଆମର ସମାଜର ଯୋଉ ପ୍ରତିଷ୍ଠା ଅଛି ନା ଅଛି, ଯଦି ଆମ ଝିଅଟା ଅଲଗା ଜାତିର ପିଲା ସତ୍ରେ ଯଦି ବିବାହ କରିକି ପଳେଇବ ତାହେଲେ ଅସୁବିଧା ହେବ, ସେପାଇଁ ତାଙ୍କୁ କମ୍ ବୟସରେ ମ୍ୟାରେଜ୍ କରିଦେଲେ ଆଟ୍ଲିଷ୍ଟ ଆମେ ତାଙ୍କୁ ନିୟନ୍ତ୍ରଣ କରିପାରିବା। ତ ବହୁତ ଗୁଡ଼ାଏ ଚିନ୍ତା ଗୁଡ଼ା ରହିଛି, ଏଇଟା କେବଳ ମାତ୍ର ହେଲ୍ଥ ସ୍ୱାସ୍ଥ୍ୟ ଇସ୍ୟୁ ନୁହଁ, ଗୋଟେ ଶିକ୍ଷାଗତ ଇସ୍ୟୁ ନୁହଁ, ଗୋଟେ କ୍ୟାରିୟର ଇସ୍ୟୁ ନୁହଁ, ଗୋଟେ ଏଠି ସାମାଜିକ ବହୁତ ଗୁଡ଼ାଏ ରୋଲ୍ ପ୍ଲେ କରନ୍ତି, ବହୁତ ଗୁଡ଼ାଏ ଫ୍ୟାକ୍ଟର ରହିଛି ଯାହାକୁ ଆମେ ଦେଖିପାରୁନା, ଅଦୃଶ୍ୟ ଫ୍ୟାକ୍ଟର ଗୁଡ଼ା ରହିଛି, ଇନ୍ଟେଞ୍ଜିବଲ ୱିଟ୍ନେସେସ୍ ଯେଉଁମାନେ କି ଏଇ ପ୍ରକାରର ରୋଲ୍ ପ୍ଲେ କରନ୍ତି, ଯେଉଁମାନେ ଏତେ ପ୍ରେସର ଦିଅନ୍ତି ବାପା ମା ବାଧ୍ୟ ହେଇକି କମ୍ ବୟସର ଝିଅମାନଙ୍କୁ ବି ବିବାହ ଦେବା ପାଇଁ ପ୍ରସ୍ତୁତ ହେଇଯାନ୍ତି। ତ ସେପାଇଁ ସକାରାତ୍ମକ ପ୍ରଭାବ ପକାଇବ, ଏ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ଏଇ ଦିଗକୁ ମୁଁ ବହୁତ ଗୋଟେ କହିବି ସକାରାତ୍ମକ ଭାବରେ ଦେଖୁଛି, କିନ୍ତୁ ମୁଁ ବାରମ୍ବାର କହୁଛି ତାର ଫଳାଫଳ ଆମେ ଯଥାଶୀଘ୍ର ପାଇବନି, ଅନ୍ତତଃ 15-20 ବର୍ଷ ପରେ ଆମର ଯେଉଁ ଆଗାମୀ ପିଢ଼ି ତାର ଫଳାଫଳ ପାଇବେ। ଆମର ସମସ୍ତଙ୍କୁ ମିଶିକି ଏହା ଉପରେ କାମ କରିବାକୁ ପଡ଼ିବ। ଆର୍ ସବୁଠୁ ବଡ଼ ଆଇନ, ଯେତେ ସବୁ ସରକାରୀ ଯୋଜନା, ସରକାରୀ ଚାକିରି ଯାହା ବି ମିଳୁଛି ସେମାନଙ୍କ ଉପରେ ପୁରାପୁରି କଡ଼ା କରିକି ଯଦି ଆଇନକୁ ଲାଗୁ କରାଯିବ ତାହେଲେ ଦେଖିବେ ନିଶ୍ଚିତ ଲୋକମାନେ ସଚେତନ ହେବେ, ଏବଂ ଆର ସୁଫଳାଫଳ ଆମର ଯେଉଁ ନାରୀ ଜାତି, ଯେଉଁ ନାରୀ ସଶକ୍ତିକରଣ ଆମେ ନାରା ଦଉଛୁ, ବେଟି ବଚାଓ ବେଟି ପଢାଓ କହୁଛୁ, କନ୍ୟା ରତ୍ନ ନିଅନ୍ତୁ ଯତ୍ନ, ଏଇସବୁ ଯେତେ ସବୁ ଯୋଉ ନାରାରେ ଥିଲା ସେଇଟା ସତରେ ଆମେ କେମିତି ଏଇଟା ପ୍ରମାଣ କରିପାରିବା ଏଇଟା ଆମକୁ ଦେଖେଇବ। ସବା ମ୍ୟାଡାମ, ଆମର ଯୋଉ ସମସ୍ୟାଟି ରହିଛି ଆପଣ ଦେଖନ୍ତୁ, ମାତୃ ଏବଂ ଶିଶୁ ମୃତ୍ୟୁ ହାର, ଏହାଦ୍ୱାରା ରୋକାଯାଇପାରିବ କି? ନିଶ୍ଚିତ ଭାବରେ ରୋକାଯାଇପାରିବ, କାରଣ ଆମର 18-21 ବର୍ଷ ଦେଖନ୍ତୁ 3 ବର୍ଷ ରହିଗଲେଣି, 3 ବର୍ଷ ଭିତରେ ଗୋଟିଏ ମାଆକୁ 3 ଥର ସନ୍ତାନ ପ୍ରସବ କରିବାକୁ ମଧ୍ୟ ପଡ଼ୁଛି, ତା ମଧ୍ୟରେ ଯଦି ଗୋଟିଏ ସନ୍ତାନ ପ୍ରସବ କଲା ତାହେଲେ 4-5 ଥର ସେ ମଧ୍ୟ ତା'ର ଆବର୍ସନ କରିବାକୁ ପଡ଼ୁଛି, ଏଥିରେ ମାଆ ରୁଗ୍ଣ ହୋଇଯାଉଛି ଆଉ ପରିବାର ମଧ୍ୟ ରୁଗ୍ଣ ହେଉଛନ୍ତି, ଯେଉଁ ଶିଶୁକୁ ସେ ଜନ୍ମ କରୁଛି ସିଏ ମଧ୍ୟ ରୁଗ୍ଣ ହୋଇଯାଉଛି, ତେଣୁ ମାଆ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର ଅଧିକ ଅଧିକ ବଢ଼ି ବଢ଼ି ଚାଲୁଛି। ଆମର ଏଇ 3 ବର୍ଷଟା ଯଦି ତା ହାତରେ ରହିଲା, ସେ ନିଜକୁ କନଜର୍ଭ କଲା, ଏନର୍ଜି କନଜର୍ଭ କଲା, ତା'ର ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ସିଏ ନିଜେ ହାତରେ ସୃଷ୍ଟି ନକରି ତାକୁ ଦେଖିଲା, ନିଜେ ସକାରାତ୍ମକତାର ରହିଲା, ଆଉ ଯେଉଁ ଗୁଡ଼ାକ ପାଠ ପଢ଼ିଲା ସେଥିରେ ଭାରି ଖୁସି ରହିଲା, ମନ ଖୁସିରେ ମଧ୍ୟ ସ୍ୱାସ୍ଥ୍ୟର ସମସ୍ୟା ରହେନି, ତେଣୁ ମାଆମାନଙ୍କର ମୃତ୍ୟୁ ହାର ନିଶ୍ଚିତ ଭାବରେ କମିବ, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। କାରଣ ମାଆମାନଙ୍କ ମୃତ୍ୟୁ ହାରଟା ବେଶୀ ରହୁଛି ଖାଲି ସ୍ୱାସ୍ଥ୍ୟଗତ ସମସ୍ୟା ଯେ ସନ୍ତାନ ଜନ୍ମ କରିବା ବାରମ୍ବାର ସେଇଟା ମଧ୍ୟ ନୁହଁ, ତାଥିରେ ତା'ର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ମଧ୍ୟ ରହୁଛି, ତା ସହିତ ତା'ର ଆନିମିଆ ମଧ୍ୟ ରହୁଛି, ରକ୍ତହୀନତା ମଧ୍ୟ ରହୁଛି, ଯେଉଁଥିପାଇଁ ମଧ୍ୟ ମାଆମାନଙ୍କର ମୃତ୍ୟୁ ହେଉଛି। କାହିଁକିନା ମାଆମାନେ ଯଦି ସନ୍ତାନ ଜନ୍ମ କରିବାକୁ ଗଲେ ତାହେଲେ ତାଙ୍କର ଏଇସବୁ ଜିନିଷଟା ଆହୁ ନିମ୍ନ ସ୍ତରକୁ ଚାଲିଯାଉଛି, ଫଳରେ ସେମାନେ ଡେଲିଭରି ବେଳେ କିମ୍ବା ଡେଲିଭରିର 6 ମାସ ଭିତରେ ମଧ୍ୟ ନିଶ୍ଚିତ ଭାବରେ। ମ୍ୟାଡାମ ଆପଣ ଯେଉଁ କଥା କହୁଛନ୍ତି, କୁପୋଷଣ ଦୂର ହେବ, ମାତୃ ଏବଂ ଶିଶୁ ମୃତ୍ୟୁ ହାରକୁ ରୋକାଯାଇପାରିବ ଯେତେବେଳେ ଝିଅମାନଙ୍କର ବାହାଘର 21 ବର୍ଷ, ଏବଂ ବଡ଼ କଥା ହେଉଛି କି ଧର୍ମ ଏବଂ ଜାତି ନିର୍ବିଶେଷରେ ଦେଶର ସବୁ ଝିଅଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଏହି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଯାହାଦ୍ୱାରା ଝିଅମାନେ ସ୍ୱାବଲମ୍ବୀ ହୋଇପାରିବେ, ଏବଂ ବିଶ୍ୱ କଥା ଯଦି ଆଲୋଚନା କରିବା ବିଶ୍ୱର ବିଭିନ୍ନ ଦେଶରେ ମଧ୍ୟ ଆଇନଗତ ବିବାହ ବୟସ ମଧ୍ୟ ଭିନ୍ନ ଭିନ୍ନ ରହିଛି, କିନ୍ତୁ ବାସ୍ତବରେ କେତେ ଦୂର ଇମ୍ପ୍ଲିମେଣ୍ଟ ହୋଇପାରୁଛି, କାର୍ଯ୍ୟକାରୀ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ସେବା ମ୍ୟାଡାମ, ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହୋଇଛି ଆଜିର ପ୍ରାଇମ୍ ଡିବେଟ୍କୁ, ଏଇଠି ରଖିବା, ନମସ୍କାର।